ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। କାଲି ମୁଁ ଏସ୍ଏସ୍ବିର ୱେବସାଇଟ୍ରେ ଯେଉଁ ଭେକେନ୍ସି ଆସିଥିଲା, ଅଲରେଡ଼ି ସମାଜ ପ୍ରମେୟ ପେପରରେ ଅଲରେଡ଼ି ପବ୍ଲିଶ ହେଇଛି। ଯଦି ଆପଣମାନେ ଜାଣି ଦେଖି ଭଲସେ ଦେଖିଥିବେ, ତାହେଲେ ପ୍ରମେୟ ପେପରର ଅଲରେଡ଼ି ଆଭେଲେବୁଲ୍ ଅଛି। ଯଦି କହିବେ ତ ମୁଁ କଟ୍ ଅଫ୍ ଦେଖାଇ ପାରିବି ପ୍ରମେୟ ପେପରରେ। ତାହେଲେ ଏସ୍ଏସ୍ବି ଅଲରେଡ଼ି ତା ୱେବସାଇଟ୍ରେ ମେନସନ୍ କରିଦେଇଛି। ଆଉ ମୁଁ ତାଙ୍କୁ ଲେଖିଲି ୱେଟ୍, କରେକ୍ଟ। ତାପରେ ଆଉ ଜଣେ ଓଡ଼ିଶାର ଗୋଟେ ବହୁତ ବଡ଼ ସବସ୍କ୍ରାଇବ୍ ମାନେ ୟୁଟ୍ୟୁବର୍ସ, ତାଙ୍କର ସବସ୍କ୍ରାଇବର ବହୁତ, କହିବାକୁ ଗଲେ 1 ଲାଖ ସବସ୍କ୍ରାଇବର। ଆଉ ସେ ନିଜକୁ ବହୁତ କିଛି ବଡ଼ ଭାବନ୍ତି, ହେଲା, ଏଇ ୟୁଟ୍ୟୁବର୍ସ, ହେଲା। ସେ କେଉଁଠୁ କେଜାଣି ଯେଉଁ ରିକ୍ୱିଜିସନ୍ ଆଣିଛନ୍ତି, ଗଙ୍ଗେଇ ଜାଣିବେ। ଓକେ, ତାଙ୍କ ବିଷୟରେ ମୁଁ ଆପଣଙ୍କୁ କିଛି କହିବି, କରେକ୍ଟ। ଆପଣମାନେ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ, କାହିଁକି ନା କିଛି ସମୟ ଆପଣଙ୍କର ୱେଷ୍ଟ ହେଇଯିବ, କରେକ୍ଟ। ଆଉ ଏ ଭିଡ଼ିଓ ଯଦି ଆପଣ ଦେଖିବେ, ଆପଣ ରିଏଲ୍ ମୁଖା ଆପଣ ପାଇପାରିବେ। ଚାଲନ୍ତୁ ଯେ ଯେଉଁ ମୁଁ ଓପନ୍ ଚ୍ୟାଲେଞ୍ଜ ତାଙ୍କୁ ଦେଉଛି, ଯେଉଁ ଆଡ଼ଭର୍ଟାଇଜ୍ ଦେଖାଉଛନ୍ତି, ଆଉ 3 ମାସ ପରେ ଲର୍ଣ୍ଣିଂ ୱିଥ୍ ପ୍ରୀତି ତାଙ୍କ ଆଗରେ ଫାଷ୍ଟ ଦେଖେଇବ। ଆଉ ଲର୍ଣ୍ଣିଂ ୱିଥ୍ ପ୍ରୀତି ସହିତ 10ଟା 15ଟା ଆହୁରି ୟୁଟ୍ୟୁବର୍ସ ଆସିବେ। ସେ ଯେଉଁ ଆଡ଼ଭର୍ଟାଇଜ୍ ଦେଖାଉଛନ୍ତି, ତାଙ୍କର ପୂର୍ବରୁ ମଧ୍ୟ ସେଇ ଆଡ଼ଭର୍ଟାଇଜ୍ ଦେଖେଇବେ। ଏତେ ଯଦି ବହୁତ ଭଲ ପଢ଼ାଉଛନ୍ତି, ପଢ଼େଇକି ଦେଖାନ୍ତୁ। ଆଉ ଲକ୍ଷେ ସବସ୍କ୍ରାଇବର ରଖିକି ହଜାରେ ଭ୍ୟୁ କରିକି ଦେଖାନ୍ତୁ, ହେଲା। ଚାଲନ୍ତୁ, ଏ ପ୍ରବୀଣ ସିଂଙ୍କୁ ଧନ୍ୟବାଦ। ସେ ତାଙ୍କ ଚ୍ୟାନେଲର ବି ସବସ୍କ୍ରାଇବର ଆଉ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲର ସବସ୍କ୍ରାଇବର, କରେକ୍ଟ। ସେ ଲେଖିଛନ୍ତି, "ସାର୍, ଆପଣ ଅଦର ଚ୍ୟାନେଲରେ ଆସି ଏମିତି କମେଣ୍ଟ କ'ଣ ପାଇଁ କରୁଛନ୍ତି? କିଏ ଫାଲତୁ ସେମା?" ହେଲା, ଏଇଟା ଆମେ ହିଁ ଡିସିସନ୍ ଦେବୁ ଫେକ୍ କି ନାହିଁ। ସେଇଟା ୱେବସାଇଟ୍ ସବୁ ସବୁ ଜାଣିପାରିବେ। ଏମିତି ବକୱାସ, ଘଟିଆ କମେଣ୍ଟ, ଇଗୋଇଷ୍ଟିକ୍ କମେଣ୍ଟ କରନ୍ତୁ ନାହିଁ, ବେକାର ଲୋକ ଶଳା। ହେଲା, ଆପଣଙ୍କୁ ଏଇ ଯେଉଁ ମହାନ ବ୍ୟକ୍ତି, ତାଙ୍କ କମେଣ୍ଟକୁ ଆମ ନମନ ଆଉ ଲର୍ଣ୍ଣିଂ ୱିଥ୍ ପ୍ରୀତି ମ୍ୟାଡ଼ାମଙ୍କ ପାଖରୁ ମଧ୍ୟ ନମନ। ଏଭଳି ଭଲ ପାଇବା ଦେଇଥିବାରୁ ନମନ ତାଙ୍କୁ। ଆହୁରି ମଧ୍ୟ କମେଣ୍ଟ ଅଛନ୍ତି। ତାଙ୍କର ଚେଲା କିଛି ଅଛନ୍ତି, କିଛି ଜଣେ ମିଶ୍ର ଅଛନ୍ତି, ସେ ବି ଚେଲା ତାଙ୍କର, କରେକ୍ଟ। ହେଲା, ତାଙ୍କ କଥାରେ କିଛି ଯଦି ବି ଫଲୋ କରୁଛନ୍ତି ତାଙ୍କ ଚ୍ୟାନେଲକୁ, ତାଙ୍କର ଯେଉଁ ଚେଲା ଅଛି, କ'ଣ ସମ ମିଶ୍ର, ହେଲା, ସତ୍ୟବ୍ରତ ସମ ମିଶ୍ର, ହେଲା, ଆପଣମାନେ ତାଙ୍କୁ ବି ତାଙ୍କ କଥାକୁ 100% ଫେକ୍ ଜାଣିବେ, ମାନେ ବିଶ୍ୱାସ କରିବେ ନାହିଁ। ଚାଲନ୍ତୁ, ଆଉ କିଛି ଅଛନ୍ତି ତାଙ୍କର ଚେଲା ଯେଉଁ ଗାଳି ଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ଚେଲା। ତୋତେ ହଁ ବଢ଼ୁଛି ରେ, ସହିପାରୁନୁ, କେହି କହି ସହିପାରୁନୁ କିରେ? ତାପରେ ତୁ, ତାପରେ ଭାଷା ଲେଖା ହେଇଛି, ତୁ ଏତେ ଭାଷା ଲେଖା ହେଇଛି, କରେକ୍ଟ, ଦେଖିପାରୁଥିବେ। ତାପରେ ବାହାରକୁ ଯାଇ କୁକୁର, ଖରାପ କଥା ଲେଖା ହେଇଛି। ଦେଖନ୍ତୁ, ଇଏ ବି ଯେତିକି ଯେତିକି ଦେଖୁଛନ୍ତି, ସବୁ ହେଉଛି ତାଙ୍କର ଚେଲା। ତେଣୁ କେତେ ଚେଲାଙ୍କୁ ରଖିଛନ୍ତି, ଯେଉଁମାନେ କି କମେଣ୍ଟ ମଧ୍ୟ ଅଲଗା କମେଣ୍ଟରେ ଦେଖୁ ଦେଉଛନ୍ତି। ଇଭିନ୍ ମୋତେ ବି ବହୁତ କମେଣ୍ଟ ଏଭଳି ଆସିଛି, ଖରାପ କମେଣ୍ଟ ଆସିଛି। ମୁଁ କିନ୍ତୁ ୱିଦିନ୍ ଗୋଟେ ସେକେଣ୍ଡରେ ୟାକୁ ଡିଲିଟ୍ ମାରିଦିଏ, କାରଣ ମୋତେ ବି ଜଣା ଅଛି କେଉଁମାନେ ୟୁଟ୍ୟୁବର ପାଇଁ କାମ କରୁଛନ୍ତି। ଯଦି ଏତେ ପଣ୍ଡିତ ଅଛ, ପ୍ରିପେୟାର ହୁଅ, ଭଲ ଟ୍ରାଏ କର। ଯଦି କାହାର ଚେଲା କରୁଛ, କିନ୍ତୁ ଗାଳି ଦିଅନି, କରେକ୍ଟ। ଏ ଯେଉଁ ଲେଖିଛନ୍ତି ପ୍ରବୀଣ ସିଂ, ତାଙ୍କୁ ବହୁତ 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 ମାନେ ଧନ୍ୟବାଦ। କାହିଁକିନା ଇଏ ଆମ ଚ୍ୟାନେଲରେ କାହାକୁ ବି ଯଦି କାହାକୁ ଆମେ ଏମିତି କହିନାହୁଁ ଯେ କି ଲେଖ ବୋଲି। ଧନ୍ୟବାଦ ଆପଣଙ୍କର ଭଲ ପାଇବା। ଚାଲନ୍ତୁ, ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଯେଉଁ ଗଙ୍ଗେଇ ଜାଣିଥିବେ, ଯେଉଁ ଭିଡ଼ିଓ ଆଣୁଛ, ସେ ଭିଡ଼ିଓକୁ ଯଦି 3 ମାସ ଭିତରେ ଯଦି 15ଟା ୟୁଟ୍ୟୁବର ଯଦି ନ ଆଣିବେ, ମୁଁ ଏ ଚ୍ୟାନେଲକୁ ବନ୍ଦ କରିଦେବି। Thank you.